ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସକ୍ଷମ ଓଡ଼ିଶାକୁ। ସକ୍ଷମ ଓଡ଼ିଶାର ମିନିଂ ପ୍ରଥମେ ଟିକେ ବୁଝେଇ ଦିଏ। ସକ୍ଷମ ଓଡ଼ିଶାର ମୋଟୋ କ'ଣ ପ୍ରଥମେ ବୁଝେଇ ଦିଏ। ସକ୍ଷମ ମାନେ ଯିଏ ସକ୍ଷମ କରାଇବାରେ ସାମର୍ଥ୍ୟ ଯାହାର ଥାଏ, ତାକୁ ସକ୍ଷମ କହନ୍ତି। ଆଉ ସକ୍ଷମ ଓଡ଼ିଶା ମାନେ ଆମର ଓଡ଼ିଶାକୁ ସକ୍ଷମ, ସମୃଦ୍ଧ ଆଉ ସମୃଦ୍ଧିଶାଳୀ କରିବା ପାଇଁ ଉଚିତ ନାମକରଣ କରାଯାଇଛି ସକ୍ଷମ ଓଡ଼ିଶା। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସକ୍ଷମ ଓଡ଼ିଶାକୁ। ସକ୍ଷମ ଓଡ଼ିଶା ଏମିତି ଏକ ପ୍ଲାଟଫର୍ମ, ଯେଉଁଠି ଆପଣ ନିଜେ ନିଜକୁ ଛିଡ଼ା କରିପାରିବେ, ନିଜେ ନିଜେ ରୋଜଗାରକ୍ଷମ କରିପାରିବେ। ଆଜିକାଲି ଯେଉଁ ବେରୋଜଗାରୀ ବା ସମସ୍ୟା ବଢ଼ି ଚାଲିଛି ଦିନକୁ ଦିନ, ଆର୍ଥିକ ସମସ୍ୟା, ଏଭଳି ବିଭିନ୍ନ ଅଭାବ ଅସୁବିଧା ଯୋଗୁଁ ବହୁତ ଲୋକ କାମ ପାଉନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ଅସହାୟ ହେଉଛନ୍ତି। ତ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଜାଗାରେ ଡୋମେଷ୍ଟିକାଲ ଭାୟୋଲେନ୍ସ ସୃଷ୍ଟି ହେଉଛି, କିଛି ଜାଗାରେ ବେରୋଜଗାରୀ ଯୋଗୁଁ ଲୋକ ନିଶାସକ୍ତ ହେଉଛନ୍ତି, କିଛି ଜାଗାରେ ବନ୍ୟା ବାତ୍ୟା ଯୋଗୁଁ ଘର ଭାଙ୍ଗି ଯାଉଛି, କେଉଁଠି ବନ୍ୟା ହେଇକି ଲୋକ ଅବହେଳିତ, ଅସୁରକ୍ଷିତ ହୋଇ ରହିଛନ୍ତି। ସେମାନେ ସବୁବେଳେ ସମସ୍ତେ ଚାହାନ୍ତି ଯେ ଆମେ କେମିତି ରୋଜଗାର ପାଇବୁ, କେଉଁଭଳି ଭାବରେ ଆମେ ରୋଜଗାର ପାଇବୁ। ତ ସକ୍ଷମ ଓଡ଼ିଶା ଏ ସମସ୍ତଙ୍କ ପାଖରେ ପହଞ୍ଚେ ଆଉ ସେମାନଙ୍କୁ ରୋଜଗାରକ୍ଷମ କରାଇବାରେ ସହାୟତା କରେ। ଆପଣ ପଚାରିବେ, କେମିତି ରୋଜଗାର କରାଇବାରେ ସହାୟତା କରେ? ସକ୍ଷମ ଓଡ଼ିଶା ଏମିତି କିଛି ଉପଯୁକ୍ତ ର ମେଟେରିଆଲ୍ସ, କିଛି ମେସିନ୍, କିଛି ଲୋନ୍ ବାବଦକୁ କିଛି ଅର୍ଥ ସହାୟତା, ଏଇଭଳି ମାଧ୍ୟମରେ କିଛି ଲୋକଙ୍କୁ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନେ ରୋଜଗାରକ୍ଷମ ହୋଇପାରିବେ। ସକ୍ଷମ ଓଡ଼ିଶାରେ, ସକ୍ଷମ ଫାଉଣ୍ଡେସନରେ ମୁଁ ଯେତେବେଳେ ଗଲି, ପ୍ରଥମେ ଦେଖିଲି କିଛି ଭିନ୍ନକ୍ଷମ ଲୋକମାନଙ୍କୁ ସହାୟତା ମିଳିଛି, ରକ୍ତଦାନ ଶିବିର ଅଛି, ବହୁତ କିଛି ଜାଗାରେ ଅସହାୟଙ୍କୁ ସାହାଯ୍ୟ ମିଳିଛି। ବହୁତ କିଛି ଭିଡ଼ିଓ ତା'ର ଦେଖିଲା ପରେ ମୋତେ ଫିଲ୍ ହେଲା ଯେ ନା, ସକ୍ଷମ ଓଡ଼ିଶା ଆମ ଓଡ଼ିଶାରେ କିଛି କାମ କରୁଛି। ଅନ୍ତତଃ କିଛି ବେରୋଜଗାର ମାନେ ରୋଜଗାର ପାଇପାରୁଛନ୍ତି। ଯେଉଁମାନେ ବହୁତ ବଡ଼ ଆଶା ରଖିକି ଆସିଥାନ୍ତି ଯେ ମୁଁ ସହରକୁ ଆସିଲେ କିଛି କାମ ପାଇଯିବି, କିଛି ଜବ୍ ପାଇଯିବି, ଆଉ ଯେତେବେଳେ ସେମାନେ ପାଆନ୍ତିନି, ନିରାଶ୍ରୟ ହେଇଯାଆନ୍ତି ବା ଆଶ୍ରୟ ଶୂନ୍ୟ ହେଇଯାଆନ୍ତି ବା ହତାଶା ଘେରି ବସେ ତାଙ୍କୁ, ତ ବାଧ୍ୟ ହୁଅନ୍ତି ଭିଟାମାଟିକୁ ଫେରିବା ପାଇଁ କିମ୍ବା ନିଜର ସାର୍ଟିଫିକେଟ୍କୁ ଜାଳି ପୋଡ଼ି ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ସେଇମାନଙ୍କ ପାଖରେ ମୋର ବିନମ୍ର ନିବେଦନ, ସେମାନେ ସକ୍ଷମ ଓଡ଼ିଶା ପେଜ୍କୁ ଯାଆନ୍ତୁ, ସେଇଠି ଦେଖନ୍ତୁ ସକ୍ଷମ ଓଡ଼ିଶାର ବିଭିନ୍ନ ପ୍ରକାର ମୋଟୋ ଅଛି, ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, ଯେଉଁଠିକି ଗଲେ ଆପଣ ସେଇଠି ପାଇପାରିବେ ସକ୍ଷମ ଓଡ଼ିଶା କ'ଣ କ'ଣ ପ୍ରୋଭାଇଡ଼ କରୁଛି, କ'ଣ ତା'ର ମୋଟୋ ଅଛି। ତ ସେଇ ଜାଗାରେ ଆପଣ ସବୁକିଛି ପାଇପାରିବେ, ଯାହା ଆପଣଙ୍କୁ ଏ ନିରାଶ୍ରୟ ବା ଏ ହତାଶା ଭିତରୁ ଆପଣଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇବ ବା ନୂଆ ଦିଗ ଦେଖାଇବ। ଯେମିତି ରାତି ପାହିଲେ ନୂଆ ସକାଳ ହୁଏ, ସେମିତି ସକ୍ଷମ ଓଡ଼ିଶା ଯେଉଁମାନେ ଅନ୍ଧାରରେ ଅଛନ୍ତି, ସେମାନଙ୍କୁ ଏକ ନୂଆ ଦିଗ୍ଦର୍ଶନ ବା ନୂଆ ପଥ ଦେଖାଏ। ବାସ୍, କେବଳ ଅପେକ୍ଷା ଯେ ଆପଣ କେଉଁଦିନ ସକ୍ଷମ ଓଡ଼ିଶା ପାଖରେ ପହଞ୍ଚିବେ, କେଉଁଦିନ ସକ୍ଷମ ଓଡ଼ିଶା ପାଖରେ ପହଞ୍ଚିକି ସେଠାରୁ କୌଣସି ବି ସହାୟତା ହେଉ ଆପଣ ଆଶା କରିବେ ଆଉ ସେଠୁ ଆପଣ କେବେ ନିରାଶ ହୋଇ ଫେରିବେନି। ଏଇଟା ମୋର ମତ, ବାକି ଆପଣଙ୍କ ଇଚ୍ଛା। ରହିଲି, ନମସ୍କାର।